ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ମୋମିଲ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 10ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଜାଣିବା, ଯାହାକି ଆମକୁ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ ଦରକାର ହୋଇଥାଏ ଏବଂ ସାଧାରଣ ଜ୍ଞାନ ଭାବେ ମଧ୍ୟ ଏହି ଜିକେ କୋଶ୍ଚିନ୍ ଦରକାର ହୋଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଜିକେ କୋଶ୍ଚିନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ 76 ଦିନ ପାଇଁ ଅସ୍ତ ହୁଏ ନାହିଁ? Option A Japan, B China, C Canada, D Norway. ଏହାର ସଠିକ୍ ଉତ୍ତର ନରୱେ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ଜାତୀୟ ପଶୁ? ଅପସନ୍ ଏ ନେପାଳ, ବି କେନ୍ଦ୍ରୀୟ ଦେଶ, ସି ଭୁଟାନ, ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ଅପସନ୍ ବି କେନ୍ଦ୍ରୀୟ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବୋଚ୍ଚ ଅମ୍ଳଜାନ ପ୍ରଦାନକାରୀ ଗଛଟି କ'ଣ? ଏ ନିମ୍, ବି ବୀର, ସି ଆମ୍ବ, ଡି ପିଲା। ଏହାର ସଠିକ୍ ଉତ୍ତର ଅପସନ୍ ଡି ପିଲା ଗଛ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ମନୁଷ୍ୟ ପଠାଇବାରେ ଦୁନିଆର ପ୍ରଥମ ଏହା କେଉଁ ଦେଶ? ଏ ଆମେରିକା ଦେଶ, ବି ଭାରତ ଦେଶ, ସି ଚୀନ ଦେଶ, ଡି ଜାପାନ ଦେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଆମେରିକା ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମନ୍ଦିର ଅଛି? ଏ କେରଳ, ବି ଉତ୍ତରପ୍ରଦେଶ, ସି ଗୁଜୁରାଟ, ଡି ତାମିଲନାଡୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି ତାମିଲନାଡୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ? ଏ ଭୁଟାନ, ବି ନେପାଳ, ସି ବାଂଲାଦେଶ, ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତର ଅପସନ୍ ବି ନେପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାର ରଙ୍ଗ ପରିବର୍ତ୍ତନ କରିପାରିବ? ଏ ମୟୂର, ବି ହଂସ, ସି ଗୋସ୍, ଡି କମାଲିଆ। ଏହାର ସଠିକ୍ ଉତ୍ତର ଅପସନ୍ ଡି କମାଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ କୁସ୍ତି ସହର କୁହାଯାଏ? ଏ ଆଗ୍ରା, ବି କୋଲ୍ହାପୁର, ସି ଭୋପାଳ, ଡି ମେରୁଟ। ଏହାର ସଠିକ୍ ଉତ୍ତର ଅପସନ୍ ବି କୋଲ୍ହାପୁର। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? ଏ ମୁକେଶ ଆମ୍ବାନୀ, ବି ନରେନ୍ଦ୍ର ମୋଦି, ସି ଏଲନ୍ ମସ୍କ, ଡି ବିର୍ଲା ଆଦାନୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ଏଲନ୍ ମସ୍କ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅବସ୍ଥିତ? ଏ ଇଣ୍ଡିଆ, ବି ନେପାଳ, ସି ବାଂଲାଦେଶ, ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ଅପସନ୍ ସି ବାଂଲାଦେଶ।